ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଏହି ଦିନ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ ନେଇ ମାଧ୍ୟମିକ ବୋର୍ଡ କର୍ତ୍ତୃପକ୍ଷରୁ ଜାରି ହେଲା ନୂଆ ସୂଚନା। ସରିଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ମାର୍ଚ୍ଚ 15 ତାରିଖରୁ ରାଜ୍ୟରେ 16ଟି କେନ୍ଦ୍ରରେ ଚାଲିଥିଲା ମେଟ୍ରିକ ପରୀକ୍ଷା ଖାତା ଦେଖା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମେଟ୍ରିକ ପରୀକ୍ଷା ଫଳ ପ୍ରକାଶକୁ ନେଇ ଏବେ ଆସିଲା ବହୁତ ବଡ଼ ସୂଚନା। ମେଟ୍ରିକ ପରୀକ୍ଷା ଖାତା ଦେଖା ପରେ କଡ଼ା ସୁରକ୍ଷା ବଳରେ ମଧ୍ୟ ଖାତାଗୁଡ଼ିକ ଆଣି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ଖାତାଗୁଡ଼ିକ ରଖାଯାଇଛି। ମାଟ୍ରିକ ପରୀକ୍ଷା ଖାତା ଦେଖା ସରିଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଓ ସଂସ୍କୃତ ଖାତା ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ଉଠିଥିବା ଦେଖାଯାଇଛି। ଏପରି ସ୍ଥଳେ ପାଖାପାଖି 5000 ପରୀକ୍ଷା ଖାତାକୁ ବୋର୍ଡ କର୍ତ୍ତୃପକ୍ଷ ଅଧୀନରେ ପୁନର୍ବାର ମୂଲ୍ୟାୟନ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ସରିଥିବା ବେଳେ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ଆରମ୍ଭ ହେବ ଟାବୁଲେସନ ପ୍ରକ୍ରିୟା। 100 ନମ୍ବର ବିଶିଷ୍ଟ ହୋଇଥିବା ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀମାନେ 50 ନମ୍ବର ସବଜେକ୍ଟିଭ ଉତ୍ତରମୂଳକ, ଅବଶିଷ୍ଟ 50 ନମ୍ବର ଓଏମ୍ଆର୍ ବା ଅବଜେକ୍ଟିଭ ନମ୍ବର ଦେଇଥିଲେ। ଓଏମ୍ଆର୍ ସିଟ୍ କମ୍ପ୍ୟୁଟରରେ ମୂଲ୍ୟାଙ୍କନ ହୋଇଥିବା ବେଳେ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକ 55ଟି କେନ୍ଦ୍ରରେ ମୂଲ୍ୟାଙ୍କନ ହୋଇସାରିଛି। ମାଟ୍ରିକ ସହିତ ମାଧ୍ୟମିକ ଖାତାଗୁଡ଼ିକ ସମାନ୍ତର ଭାବରେ ମୂଲ୍ୟାୟନ ହୋଇସାରିଛି। ତେବେ ଯାହାକି ଚଳିତ ବର୍ଷ ମେଟ୍ରିକ ଖାତା ମୂଲ୍ୟାୟନ ପାଇଁ 15,000 ଉର୍ଦ୍ଧ୍ୱ ଶିକ୍ଷକ ନିୟୋଜିତ ହୋଇଥିଲେ। ଏହା ସହ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ତିନି ଜଣ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ମଧ୍ୟ ହୋଇଛନ୍ତି। ପରୀକ୍ଷା ଫଳ ପ୍ରକାଶକୁ ନେଇ ଏବେ ଆସିଲା ବହୁତ ବଡ଼ ସୂଚନା। ସୂଚନା ମୁତାବକ, ମେ 18 ତାରିଖ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି।